ଦେବଦେବ ମହାଦେବଙ୍କର ଆଜି ହେଉଛି ଜାଗର ଯାତ୍ରା ଏବଂ ଜାଗର ପାଇଁ ସକାଳୁ ସବୁ ଶୈବପୀଠରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆମେ ରହିଛୁ ଚଟାହାଟ ଚଟେଶ୍ୱର ମନ୍ଦିରରେ। ପ୍ରଥମେ ସେ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେହି ମନ୍ଦିର, କଟକର ସର୍ବପୁରାତନ ମନ୍ଦିର ଚଟେଶ୍ୱର ମନ୍ଦିର, ଯେଉଁ ଜାଗର ରହିଛି। ଜାଗରରେ ସକାଳୁ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ପୁରୁଷମାନେ ଅଛନ୍ତି, ସେମାନେ ମନ୍ଦିର ଆସିଛନ୍ତି ଏବଂ ତାଙ୍କର ମନରେ ବିଶ୍ୱାସ ରହିଛି କି ଆଜି ଜାଗରରେ ଉଜାଗର ରହି ଦୀପ ଜାଳିବା ଏବଂ ଭଗବାନଙ୍କ କତିରେ ପ୍ରାର୍ଥନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଯାହା ନୀତିକାନ୍ତି ଆଜି ସକାଳୁ ରହିଥିଲା ତାହା ସରିଛି। ଏବଂ ଯାହା ଯାହା ରାତି 4ଟାରୁ ପହଡ଼ ଖୋଲାଯାଇଥିଲା, ପହଡ଼ ଖୋଲାଯିବା ପରେ ମହାପ୍ରଭୁଙ୍କର ଆଳତି ମଧ୍ୟ ହୋଇଥିଲା। ଆଳତି ପରେ ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବଦେବୀଙ୍କ ପୂଜା, ତା ସହିତ ଷୋଡ଼ଶ ଉପଚାର ପୂଜା ମଧ୍ୟ ହୋଇଥିଲା। ଯେହେତୁ 2 ବର୍ଷ ହେବ କରୋନା ପାଇଁ ଶୈବପୀଠ ବନ୍ଦ ରହିଥିଲା, କଟକଣା ଲାଗିଥିଲା, ଯେହେତୁ ଏଥରକ କୋହଳ ହୋଇଛି ଏବଂ ଶୈବପୀଠ ଖୋଲିଛି, ଲୋକମାନେ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, 2 ବର୍ଷ ହେଲା ଆସିପାରୁନଥିଲେ କରୋନା ପାଇଁ, ଏଥରକ ଖୋଲିଛି ମନ୍ଦିର, କେତେ ଖୁସି ଅଛନ୍ତି ଏବଂ ଆଜି ଯେଉଁ ଉପବାସ ରହିକି ଆସିଛନ୍ତି ଠାକୁରଙ୍କ ପାଖକୁ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆସିନଥିଲୁ, ବହୁତ ଖୁସି ଲାଗୁଛି। ସେଥିପାଇଁ ଠାକୁରଙ୍କ ଦର୍ଶନ ବି ଆସିପାରୁନଥିଲେ, ଦୀପ ଜାଳୁନଥିଲେ, ଏବେ ଦୀପ ଜାଳୁଛୁ, ଠାକୁରଙ୍କୁ ଦର୍ଶନ କରୁଛୁ, ଆଉ ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ୍, କ'ଣ କହିବେ, 2 ବର୍ଷ ହେଲା କରୋନା ପାଇଁ ବନ୍ଦ ରହିଥିଲା, ଯେହେତୁ ଚଳିତ ଥର ଖୋଲିଛି, ଆପଣ ଆସୁଛନ୍ତି ଭଗବାନଙ୍କ କତିକି, କେତେ ଖୁସି ଲାଗୁଛି ଏବଂ ଆଜି ମଧ୍ୟ ଗୋଟେ ବିଶ୍ୱାସ ରହିଛି ଦୀପ ଜାଳିଲେ ଉଜାଗର ରହିକି ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଉପବାସ ମଧ୍ୟ ମହିଳାମାନେ ରହିଥାନ୍ତି। ଏଇ ମହାଶିବରାତ୍ରି ତ ସମସ୍ତଙ୍କ ପାଇଁ ବଡ଼ ଥିଲା। 2 ବର୍ଷ ହେଲା ଆମେ ଜମା ଆସିପାରୁନଥିଲୁ, ଘରେ ଘରେ ଜାଳୁଥିଲୁ, ଏବେ ଆଜି ଆସିବାରୁ ମୋ ଝିଅ ସକାଳୁ ଉଠି ତେରୁ ପୁରା ରେଡ଼ି ହୋଇ ଆସିଯାଇଛି। ତ ଆମେ ମାନେ ଶିବଙ୍କୁ ଦେଖିବାର ସେ ଯେଉଁ ଖୁସି ଆଖିରେ ମାନେ ଆସୁ ଘରେ ବାହାରି ହେଉଛି ଦେଖିବା। ହଁ, ଆଜି ନିର୍ଜଳ ଉପବାସ, ମହାଦୀପ ବି ଜାଳିବାକୁ ଆସିବୁ, ଦେଖିବା କେତେ ଗହଳି ରହୁଛି, ସେ ଅନୁସାରେ ଦେଖି ଆମେ କରୋନା କଟକଣା ମାନି ଚଳିବୁ ଆଉ କ'ଣ କରିବା। ସେଭଳି ଯେ ଆଲୋଚନା କରୁଥିଲେ ମହିଳାମାନଙ୍କ କହିବା କଥା, ଆଜି ଉପବାସ ରହିଛନ୍ତି ଏବଂ ମୋର ବିଶ୍ୱାସ ମଧ୍ୟ ରହିଛି କି ଜାଗରର ଦୀପ ଜାଳିବା, ଉଜାଗରରେ ଦୀପ ଜାଳିବା ଏବଂ ଉପବାସ ରହିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ପରିପ୍ରେକ୍ଷୀରେ ମହିଳାମାନେ ସକାଳୁ ମନ୍ଦିରରେ ଧାଡ଼ି ଲମ୍ବା ଲାଇନ୍ରେ ଆସୁଛନ୍ତି ଏବଂ ସେମାନଙ୍କୁ କିଭଳି କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଛଡ଼ାଯିବ ମନ୍ଦିର ଭିତରେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ମନ୍ଦିର ପ୍ରବେଶ ପୂର୍ବରୁ ତାଙ୍କୁ ସାନିଟାଇଜ୍ ବ୍ୟବହାର କରାଯାଉଛି ଏବଂ ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ ମଧ୍ୟ କରାଯାଇଛି, ସମସ୍ତେ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି, ଯେହେତୁ ଆଜି ରାତିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି, ମହିଳାମାନେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଧ୍ୟ ସନ୍ଧ୍ୟା ସମୟରେ ମନ୍ଦିରକୁ ଆସିବେ ଏବଂ ଦୀପ ଜାଳି ବସିବେ ଏବଂ ଇଏ ହେଉଛି ତା'ର ଦୃଶ୍ୟ। ଇଏ ଚଟାହାଟ ଯେଉଁ ରହିଛି ଚଟେଶ୍ୱର ମନ୍ଦିରର ବାହାରର ଦୃଶ୍ୟ ଏବଂ ଦେଖନ୍ତୁ ଲମ୍ବା ଲାଇନ୍ରେ, ଯେହେତୁ ଆପଣ ଯେ କୋଭିଡ଼ ସମୟରେ 2 ବର୍ଷ ହେବ କୌଣସି ଲୋକ ଆସିପାରୁନଥିଲେ ମନ୍ଦିର ଏବଂ ଶ୍ରଦ୍ଧାଳୁ ଏବଂ ଇଏ ଠାକୁରଙ୍କ ଭିତରେ ଗୋଟେ ପ୍ରତିବନ୍ଧକ ସାଜିଥିଲା କୋଭିଡ଼ ଏବଂ ତାକୁ ଏ ବର୍ଷ କଟକଣା କୋହଳ ହେଲା ପରେ ମହିଳାମାନେ ଆସିଛନ୍ତି, ତାଙ୍କର ମଧ୍ୟ ଆମର ପ୍ରତିକ୍ରିୟା ନେବା। ଯେହେତୁ ମହିଳାମାନେ ହାତରେ ଦେଖୁଥିବେ ଫୁଲ ଏବଂ କିଛି ଭୋଗ ମଧ୍ୟ ନେଇକି ଆସିଛନ୍ତି ଏବଂ ମନ୍ଦିର ଦର୍ଶନ କରିବା ପାଇଁ ମଧ୍ୟ ଲାଇନ୍ରେ ଠିଆ ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, 2 ବର୍ଷ ହେଲା କରୋନା ପାଇଁ ଆସିପାରୁନଥିଲେ, ଚଳିତ ଥର କଟକଣା କୋହଳ ହେବା ପରେ ମନ୍ଦିର ଆସିଛନ୍ତି, କେତେ ଖୁସି ଲାଗୁଛି ଏବଂ ଗୋଟେ ବିଶ୍ୱାସ ରହିଛି ଠାକୁରଙ୍କ ପାଖକୁ ଆସିଲେ ମହାଦୀପ ଦେଖିଲେ ଗୋଟେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, କେତେ ବିଶ୍ୱାସ ରହିଛି? ଏବେ ତ ବହୁତ ଭଲ ଲାଗୁଛି, କରୋନା ପାଇଁ ଆସିପାରୁନଥିଲୁ, ଯାହା ହଉ ଭିତରକୁ ଏବେ ପରମିସନ୍ ମିଳିଛି ଯିବା ପାଇଁ, ଆଉ ଠାକୁରଙ୍କୁ ତ ଦର୍ଶନ କରିପାରୁନଥିଲୁ ନା, ସେଥିପାଇଁ ଏଥର ବହୁତ ଭଲ ଲାଗୁଛି ଆଉ। ବିଶ୍ୱାସ ରହିଥିଲା ଠାକୁରଙ୍କ ପାଖରେ, ଠାକୁରଙ୍କୁ ଆଜି ଦର୍ଶନ କରିବା, ଦୀପ ଜାଳିବା ଗୋଟେ ବିଶ୍ୱାସ ରହିଛି ମନସ୍କାମନା ପୂର୍ଣ୍ଣ, ଆକୁ କେତେ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ହଁ, ମନସ୍କାମନା ପୂର୍ଣ୍ଣ ପାଇଁ ତ ଆମେ ସବୁ ବର୍ଷ ମନ୍ଦିରକୁ ଆସୁଥାଉ ନା, 2 ବର୍ଷ ହେଲା ଘରେ ଯାହା କରୁଥିଲୁ, ଏଥରକ ମାନେ ଯାହା ହଉ ଠାକୁରଙ୍କ କୃପାରୁ ଦର୍ଶନ କରିପାରୁଛୁ, ଆମକୁ ସେଇଟା ବହୁତ ଭଲ ଲାଗୁଛି। ହଁ, ସନ୍ଧ୍ୟା ସମୟରେ ଆସୁ ଦୀପ ଜାଳିବାକୁ, କିନ୍ତୁ ବହୁତ ଭିଡ଼ ଥାଏ ତ ଭିତରକୁ ଯାଇପାରୁନୁ, ଏବେ କିନ୍ତୁ ଲାଇନ୍ରେ ଦର୍ଶନ କରିବାକୁ ବହୁତ ଭଲ ଲାଗୁଛି ଆଉ। ଯାହା ହଉ ଭଲ, କେମିତି ଦର୍ଶନ କରିବାକୁ ସୁବିଧା ଏଠି ଲାଇନ୍ ଅଛି? ଲାଇନ୍ରେ ପୁରା ଇଏରେ ଛାଡ଼ୁଛନ୍ତି, ପୁରା କ୍ୟୁରେ ଛାଡ଼ୁଛନ୍ତି, ବେଶୀ ଅସୁବିଧା ହେଇନି, ଭଲ ଅଛି। ଯାହା ଆଲୋଚନା କରୁଥିଲେ କୋଭିଡ଼୍ର ଗାଇଡ଼ଲାଇନ୍ ଭିତରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁମତି ମିଳିଛି ଏବଂ ଇଏ ହେଉଛି ତା'ର ଲମ୍ବା ଲାଇନ୍, ସମସ୍ତେ ଲାଇନ୍ରେ ଠିଆ ହେଉଛନ୍ତି, ଗୋଟିଏ ପରେ ଗୋଟିଏ ମହିଳାମାନଙ୍କୁ ପ୍ରବେଶ କରିବାକୁ ସୁବିଧା କରାଯାଇଛି ଏବଂ ଲାଇନ୍ ମଧ୍ୟ କରାଯାଇଛି। ତା ଭିତରେ ଯଦି ଦେଖିବା ଯେଉଁ ସନ୍ଧ୍ୟା ସମୟରେ ମହାଦୀପ ଯେତେବେଳେ ଉଠିବ, ଏଠି 2:01 ସମୟରେ ରହିଛି ମହାଦୀପ ଉଠିବାର କାର୍ଯ୍ୟକ୍ରମ ଚଟେଶ୍ୱର ମନ୍ଦିରରେ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରାଇଛନ୍ତି କେତେବେଳେ ମହାଦୀପ ଉଠିବ ଏବଂ ସେ ଦର୍ଶନ କରିବେ ଏବଂ ଯେଉଁ ମନରେ ରହିଛି ତାଙ୍କର ଅଗାଢ଼ ବିଶ୍ୱାସ ରହିଛି ଆଜି ମହାଶିବରାତ୍ରିରେ ଦର୍ଶନ କଲେ ତାଙ୍କ ମନସ୍କାମନା ପୂର୍ଣ୍ଣ ହୁଏ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।